ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଜାଗୃତି। କଳାହାଣ୍ଡି ସର୍ଦ୍ଦାର ରାଜେଶ ମେଡିକାଲ କଲେଜର ମୁଖ୍ୟ ଗିରଫ। ସେଲଭମ୍ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନସେଲ ରାଜା। ତାମିଲନାଡୁରୁ ଜନସେଲ ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର। କଳାହାଣ୍ଡି ସର୍ଦ୍ଦାର ରାଜେଶ ମେଡିକାଲ କଲେଜର ମୁଖ୍ୟ ଗିରଫ ହୋଇଛନ୍ତି। ସେଲଭମ୍ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନସେଲ ରାଜା। ତାମିଲନାଡୁର ଜନସେଲ ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବଲାଙ୍ଗୀର ଦେଓଗାଁ ଷ୍ଟେସନରୁ ରେଳ ରୋକ ପ୍ରତ୍ୟାହାର ହୋଇଛି। ଦେଓଗାଁରେ ସାତ ଦିନ ଭିତରେ ତପସ୍ୱିନୀ ଏକ୍ସପ୍ରେସ୍ର ରହଣି ପାଇଁ ରେଳବାଇ ପ୍ରତିଶ୍ରତି ଦେବା ପରେ ଆନ୍ଦୋଳନ ହଟିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କୁ ବିସ୍ତୃତ ଆଲୋଚନା ପାଇଁ ସମ୍ବଲପୁର ଡିଆର୍ଏମ୍ ଡାକିଥିବା ଜଣାପଡ଼ିଛି। ଦେଓଗାଁଠାରେ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଏକ୍ସପ୍ରେସ୍ର ରହଣି ଦାବିରେ ଦେଓଗାଁ ନାଗରିକ କମିଟି ବଣିକ ସଂଘ ପକ୍ଷରୁ ଆଜି ସକାଳେ ରେଳ ରୋକ କରାଯାଇଥିଲା। ଫଳରେ ଏହି ରୁଟ୍ରେ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ସଭାପତିଙ୍କ ମାଡ଼, ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଦଶପଲ୍ଲା ବ୍ଲକ କୁଟିବାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। 18 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ସଭାପତି ବିରୁପାକ୍ଷ ଗୌଡ଼ ବ୍ୟାକରଣ ପଚାରି ମାଡ଼ ମାରିଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ତାଙ୍କ ପରିବାର ପକ୍ଷରୁ ଏନେଇ ବିଦ୍ୟାଳୟର ସଭାପତି ବିରୁପାକ୍ଷ ଗୌଡ଼ଙ୍କ ନାମରେ ବାଣୀଗୋଛା ଥାନାରେ ଏତଲା ଦାୟର ହୋଇଛି। ନିଶାସକ୍ତ ଅବସ୍ଥାରେ ବିରୁପାକ୍ଷ ବିଦ୍ୟାଳୟରେ ପହଞ୍ଚି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରି ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏନେଇ ପୀଡ଼ିତ ଛାତ୍ରଛାତ୍ରୀ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଘଟଣାର ସତ୍ୟାସତ୍ୟ ଥିବା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ସଭାପତି ଆସିକିରି ଆମକୁ ନ ପଢ଼ାଇଥିବା ପାଠ ପଚାରିଲେ, ଆଉ ବାପା ନା କିନା ମା ନା କିନା ପଚାରିଲେ, ଆଉ ଟେନ୍ଥ ସାର କିଛି ପଚାରିଲେ, ଯାହାଫଳରେ ଆମେ କିଛି କହିପାରିଲୁନି, ଆମେ ସେ ପାଠ ପଢ଼ିନଥିଲୁ, ସେଇ ଫଳରେ ଆମକୁ ବାଡ଼େଇଲେ। ପାଠ ଆମେ ପଢ଼ିନୁ, ସେ ପାଠ ଆମ ଦି ପଚାରିଲେ, ଆମେ ନ କହିପାରିବାରୁ ଆମ ଦି ବାଡ଼େଇଲେ, କହିଲେ ଏଇଆ ଯିଏ ନ ଘୁଷିକି ଆଇବ ତାକୁ 100 ପାହା ଦିଆହେବ। ପିଲେ ଯାହା କହିଲେ ତାହା ଆମେ ଶୁଣିଲୁ, ତାପରେ ଗଲୁ କହିଲୁ, ସଭାପତି ନୁଚିକି ରହିଲେ କି ସଭାକୁ ଆସିଲେ ନାହିଁ କି କୌଣସି କିଛି ନାହିଁ। 18 ଜଣ ପିଲା ଯଦି ବାଡ଼ା ହେଉଛି ବୋଇଲେ ଆଉ ସେ ମଦଖିଆ ମୋଡ଼ରେ ବାଡ଼ିଛନ୍ତି ନା। ଅନୁସନ୍ଧାନ କରି ଦେଖିଲି ଯେ ଘଟଣା ସତ୍ୟ, ପିଲାମାନଙ୍କୁ ସବୁ ଡାକିକି ପଚାରିଲି, ବୁଝିଲା ପରେ ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ମାଡ଼ ଖାଇଛନ୍ତି, ଆଉ ସେ ତାଙ୍କର ପ୍ରେସିଡେଣ୍ଟ ବାଡ଼େଇଛନ୍ତି, ଏବଂ ସେ ଦୃଷ୍ଟିରୁ ମୁଁ ରିପୋର୍ଟ କରୁଛି ଏବଂ ସେ ଅନୁସାରେ ପୋଲିସ ପ୍ରଶାସନ ସାଥିରେ ବି ମୋର ଯୋଗାଯୋଗ ରହିଛି, ଆଉ ଆକ୍ସନ ଠିକ୍ ସମୟରେ ନିଆଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବିଜ୍ଞାନ ବନାମ ବିଶ୍ୱାସ ଚିକିତ୍ସା ବଦଳରେ ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀ ମହଲପୁର ପଞ୍ଚାୟତ ମହିଷା ମୁଣ୍ଡା ଗ୍ରାମରେ ସାମ୍ନାକୁ ଆସିଛି ଏଭଳି ଏକ ଦୃଶ୍ୟ। ଗାଁର ସିଦ୍ଧେଶ୍ୱର ଜେନାଙ୍କୁ ଗତ ଶନିବାର ରାତିରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ସ୍ଥିତ ଜିକେ ୱାଟର ମେଡିକାଲକୁ ନେଇଯାଇଥିଲେ, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକେ ତାହାକୁ ବିଶ୍ୱାସ ନ କରିପାରି ବାରିପଦା ଅଞ୍ଚଳରୁ ଜଣେ ଗୁଣିଆକୁ ପଚାରି ସିଦ୍ଧେଶ୍ୱରଙ୍କ ମୁଣ୍ଡ ପାଖରେ ଜଣେ ସମ୍ପର୍କୀୟ ଏବଂ ନିମ୍ବ ଡାଳ ଧରି ଝଡ଼ାଫୁଙ୍କା କରିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସୁଫଳ ନ ମିଳିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବିଳମ୍ବିତ ରାତିରେ ଗୁଣିଆ ପାଖକୁ ନିଆଯାଇଥିଲା। ଅନ୍ୟପଟେ ଗୁଣିଆ ମଧ୍ୟ ମୃତ ଘୋଷଣା କରିବା ପରେ ପୁଣି ଡାକ୍ତରଖାନାକୁ ଫେରାଇ ଆଣିଥିଲେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଫିସ ସମ୍ମୁଖରୁ 204 କେଜି ଗଞ୍ଜେଇ ଜବତ। ଗୋଟିଏ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶର ଖାରନୁର ଜିଲ୍ଲା ରିୟା ଶେଖ ହୋଇଥିବା ବେଳେ ଅନ୍ୟ ଜଣେ ସିଲେରୁ ଅଞ୍ଚଳର ମହମ୍ମଦ ଅଜୟ ବୋଲି ଜଣାପଡ଼ିଛି। ଗଞ୍ଜେଇଗୁଡ଼ିକ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ତେଲେଙ୍ଗାନାର ଭଦ୍ରାଞ୍ଚଳଙ୍କୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ଦାୟିତ୍ୱ ସମ୍ଭାଳିଲେ ନୂଆ ପୋଲିସ କମିଶନର। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ସିପି କହିଛନ୍ତି ପୋଲିସର ଦକ୍ଷତା ବୃଦ୍ଧି ସହିତ ଲୋକଙ୍କର ଆସ୍ଥା ଭାଜନ ହେବା ମୂଳ ଲକ୍ଷ୍ୟ। ସେହିପରି ପୋଲିସ ସେବା ଏବଂ ବ୍ୟବସ୍ଥାକୁ ଉଚ୍ଚମାନର କରିବାକୁ ଆହ୍ୱାନ ଦେଇଛନ୍ତି ସେ। ଏଥିସହିତ ବିଶ୍ୱକପ୍ ହକି ସମୟରେ ଶୃଙ୍ଖଳା ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନୂଆ ପୋଲିସ କମିଶନର। ଆଜି ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ସେ ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିକଟରେ ଯେଉଁ ଜିନିଷଗୁଡ଼ିକ ଆସିବ ବୋଲି ମୁଁ ଭାବୁଛି ଆଗାମୀ 2-3 ମାସ ଭିତରେ, ବିଶେଷ ଭାବରେ ଯେହେତୁ ଆମେ ୱାର୍ଲ୍ଡ କପ୍ ହକି ବି କରୁଛେ ଏବଂ ଏଇଟା ଗୋଟେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏହି ପ୍ରକାର ଭାବରେ ଗୋଟେ କ୍ରୀଡ଼ା ହେଉଛି ଯେଉଁଥିରେ ସମସ୍ତଙ୍କର ଆଖି ଆମ ଉପରେ ଥିବ, ସେଥିଲାଗି ଆମେ ଆମ ସହରରେ ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା ହେଉ ବା ସହରରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜାତିର ବା ଆନ୍ତର୍ଜାତିକ ଖେଳାଳିମାନେ ଏବଂ ଟୁରିଷ୍ଟମାନେ ଦେଖଣାହାରୀମାନେ, ସେମାନେ ଯେପରି ଭୁବନେଶ୍ୱରରୁ ଗୋଟିଏ ଭଲ ଅନୁଭବ ନେଇକରି ଯିବେ, ଆମର ସେହି ପ୍ରକାର ଭାବରେ ପୁଲିସ ବ୍ୟବସ୍ଥା ରହିବ। ସେଭେରାଲ୍ ଚ୍ୟାଲେଞ୍ଜେସ୍ ମାନେ ଆଜି ତ ମୁଁ ଆନାଲିସିସ୍ କରିନାହିଁ, ବଟ୍ ମୋର ଯେତିକି ଅଭିଜ୍ଞତା ଅଛି ପୁଲିସ ହେଡ଼କ୍ୱାର୍ଟର୍ସରେ 4 ବର୍ଷ ମୁଁ ଥିଲି ADGP ହିସାବରେ, ତେଣୁ ଆମର ବାରମ୍ବାର ଇଣ୍ଟରାକ୍ଟ ହେଉଥିଲା କମିଶନର ପୁଲିସ ସାଙ୍ଗରେ। ଅନେକ ଚ୍ୟାଲେଞ୍ଜେସ୍ ଅଛି, ଗୋଟେ ହେଲା ୟୁଥ୍ ଏବଂ ଷ୍ଟୁଡେଣ୍ଟ ଏନ୍ଗେଜମେଣ୍ଟ। କିଛି ମୋର ଅଛି ଭିଜନ ଯେଉଁଗୁଡ଼ିକ ମୁଁ ଭାବୁଛି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି ଏବଂ ସେଥିଲାଗି ମୁଁ ଖୁସି। ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ମାଲକାନଗିରି କାଲିମେଳା ବ୍ଲକ MB 38ରେ ଥିବା ଏକ ଆବାସିକ ସ୍କୁଲରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ତାଙ୍କର ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ସ୍କୁଲର କମ୍ପ୍ୟୁଟର ରୁମ୍ରେ ଛାତ୍ରୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଗୁରୁତର ଅବସ୍ଥାରେ ଝିଅଟିକୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଜମିବାଡ଼ିକୁ କେନ୍ଦ୍ର କରି ଭଣ୍ଡାରୀ ପୋଖରୀ ଥାନା ଦେଓପଡ଼ା ଗାଁରେ ଗଣ୍ଡଗୋଳ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଏବଂ ଭାଉଜ ଗୁରୁତର ଭାବରେ ଆହତ। ସେମାନଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଜମିରେ ହଳ କରିବାକୁ ନେଇ ସାନ ଭାଇ ବଡ଼ ଭାଇ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ବଡ଼ ଭାଇ ସନ୍ତୋଷ ବେହେରାଙ୍କୁ କଟୁରୀରେ ଆକ୍ରମଣ କରିଥିଲା। ଏ ସମୟରେ ଭାଉଜ ଉର୍ମିଳା ଏହାର ପ୍ରତିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ସମ୍ବଲପୁର ଚାଁପୁରରେ ଅଘଟଣ। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡ଼ି 2 ଜଣ ଛାତ୍ର ମୃତ୍ୟୁ। ଆଜି ସକାଳେ 8 ଜଣ 10ମ ଶ୍ରେଣୀ ଛାତ୍ର ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। 3 ଜଣ ଛାତ୍ର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ କୁଳୁତକାନିର ସୁମନ ଦାସ ଏବଂ ବଡ଼ବଜାରର ସୁମିତ ଦଳାଇ। ଏମାନେ ଏକ ଘରୋଇ ସ୍କୁଲରେ ପଢ଼ୁଥିଲେ। କୋଚିଂ କ୍ଲାସ ସାରି ଫେରିବା ବାଟରେ ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଶୋକର ଛାୟା ଖେଳି ଯାଇଛି। ଟ୍ୟୁସନ ବେଳେ 8 ଜଣ ପିଲା ସେଠିକି ଯାଇଥିଲେ, ସେଥିରୁ 3 ଜଣ ପାଣିରେ ପଶିଥିଲେ, 3 ଜଣରୁ 2 ଜଣ ବୁଡ଼ି ଯାଇଥିଲା ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା। 2 ଜଣ ବୁଡ଼ିଥିଲେ ଆମେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଲୁ। ଯାହା 2 ଜଣଙ୍କର ନାଁ, ଜଣଙ୍କର ହେଉଛି ସୁମିତ କୁମାର ଦାସ ଓ ଆଉ ଜଣଙ୍କର ନାଁ ହେଉଛି ସମୀର ଦାସ। ହଁ, ହସ୍ପିଟାଲକୁ ଆସିବା ପରେ ସେମାନେ କଟକ ଜିଲ୍ଲା ନିଆଳିରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ଗୋରୁ ବୋଝେଇ ଟ୍ରକ୍କୁ ଧରାଯାଇଛି। ଗୋସୁରକ୍ଷା ବାହିନୀର ସଦସ୍ୟମାନେ ଖୋର୍ଦ୍ଧାରୁ ଟ୍ରକ୍କୁ ଧରିବା ପରେ ପୁଲିସ ସହାୟତାରେ ଏହାକୁ କଟକ ମଙ୍ଗଳାବାଗ ଗୋଶାଳାକୁ ଅଣାଯାଇଥିଲା। ଟ୍ରକ୍ରେ 200ରୁ ଅଧିକ ବାଛୁରୀ ଥିଲେ, ସେଥିମଧ୍ୟରୁ 100ରୁ ଅଧିକ ବାଛୁରୀ ମରିଯାଇଥିବା ଜଣାପଡ଼ିଛି। ପୁଲିସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗୋସୁରକ୍ଷା ବାହିନୀର ସଦସ୍ୟଙ୍କ ଉପସ୍ଥିତିରେ ମୃତ ବାଛୁରୀଙ୍କୁ ପୋତି ଦିଆଯାଇଛି। ପଶୁ ଚିକିତ୍ସିତମାନେ ମଧ୍ୟ ବାଛୁରୀଙ୍କର ଚିକିତ୍ସା କରିଛନ୍ତି। ବାଛୁରୀ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଯାଉଥିବା ଜଣାପଡ଼ିଛି। एक्शन जो होता है वो डिले होता है, डिले से ये प्रॉब्लम होती है जो सबके सामने है। कोई बेसिक रीजनिंग पे हम इनको इन्फॉर्म करते हैं, उस इन्फॉर्मेशन पे इमीडिएट रिएक्ट होना चाहिए, इमीडिएट एक्शन होना चाहिए। ये इट जस्ट अ डिले इन एक्शन। क्यों वेटनरी ऑफिसर यहाँ मिसिंग है? उसका होना यहाँ बनता नहीं था। अरेस्ट क्यों नहीं हुए लोग जो इस कंटेनर को इलीगल स्लॉटर के लिए लेके जा रहे थे वेस्ट बंगाल? क्यों नहीं उनको अरेस्ट हुआ? अच्छा, पाखापाखी 100 बाछुरी सब मरी जाती, जीव गाड़ी दे, सब जो गाड़ी तार जितनी साइज हवा कथा ताठ भी
ବଡ଼ କରାହେଇଛି, ତ ଟ୍ରାନ୍ସପୋର୍ଟ ରୁଲ୍ଟାକୁ ତ ପୁରା ଭାଲୁ ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର। ରାସ୍ତାକୁ ଓହ୍ଲେଇଲା ପରେ ସେତେବେଳେ କ'ଣ କୁହାହେଉଛି ନା ଯେ ଲ ଆଣ୍ଡ ଅର୍ଡ଼ର୍କୁ ତୁମେ ହାତକୁ ନେଉଛ। ଲ ଆଣ୍ଡ ଅର୍ଡ଼ର ହାତକୁ କେତେବେଳେ ଜଣେ ସାଧାରଣ ଜନତା ନିଏ, ଯେତେବେଳେ ସେ ନ୍ୟାୟ ପାଇଁ ଗୁହାରି କରେ ଆଉ ତାକୁ ନ୍ୟାୟ ନ ମିଳେ ସେତେବେଳେ ସେ ରାସ୍ତାକୁ ଓହ୍ଲାଏ। ତ ପ୍ରଶାସନର ଜିମ୍ମେଦାରୀ ଲ ଆଣ୍ଡ ଅର୍ଡ଼ରଟାକୁ ସେମାନେ ମେଣ୍ଟେନ୍ କରିବା ପାଇଁ। ଫେରିବା ସେହି ବଡ଼ ଖବରକୁ। କଳାହାଣ୍ଡି ସର୍ଦ୍ଦାର ରାଜସ୍ ମେଡିକାଲ କଲେଜର ମୁଖ୍ୟ ଗିରଫ, ସେଲଭମ୍ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନ୍ସେଲ ରାଜା। ତାମିଲନାଡୁରୁ ଜନ୍ସେଲ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାମିଲନାଡୁର ଜନ୍ସେଲ ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ କ'ଣ ପାଇଁ ଗିରଫଦାରୀ ହୋଇଛି ସ୍ପଷ୍ଟ ସୂଚନା ମିଳିନାହିଁ। କଳାହାଣ୍ଡି ସର୍ଦ୍ଦାର ରାଜସ୍ ମେଡିକାଲ କଲେଜର ମୁଖ୍ୟ ଗିରଫ ହୋଇଥିବା କିନ୍ତୁ ଖବର ଆସୁଛି ସେଲଭମ୍ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନ୍ସେଲ ରାଜା। ତାମିଲନାଡୁରୁ ଜନ୍ସେଲ ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। କଳାହାଣ୍ଡି ସର୍ଦ୍ଦାର ରାଜସ୍ ମେଡିକାଲ କଲେଜର ମୁଖ୍ୟ ଗିରଫ ହୋଇଥିବା ସୂଚନା ଆସୁଛି, ତାଙ୍କୁ ତାମିଲନାଡୁରୁ ଗିରଫ କରାଯାଇଛି। ସେଲଭମ୍ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନ୍ସେଲ ରାଜା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କାହିଁକି ଏ ଗିରଫଦାରୀ? ଦେଖନ୍ତୁ, ଜାଗୃତି ଜନ୍ସେଲ ରାଜାକୁ ତାମିଲନାଡୁ ଗିରଫ କରାଯାଇଛି ଆଉ ତାଙ୍କୁ ଅଣାଯାଇଛି, ଯିଏକି ସର୍ଦ୍ଦାର ରାଜା ମେଡିକାଲ କଲେଜର ମୁଖ୍ୟ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯୋଉ ସର୍ତ୍ତ ରହିଥିଲା ସେ ସର୍ତ୍ତରେ ସେ ଖିଲାପ କରିଥିଲେ, ଏମଓୟୁ ହେଇଥିଲା ସରକାରଙ୍କ ସହିତ, ତାପରେ ଖିଲାପ ହେଇଥିଲା। ଆଉ ଯୋଉ ପିଲା ଯିଏ ଆଡମିସନ ନେଇଥିଲେ ସେ ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଠେଲି ହେଇଯାଇଥିଲା, ଯୋଉଟାକି ମେଡିକାଲରେ ଆଡମିସନ ନେଇଥିଲେ, ଯୋଉ ଜାଲ କାଗଜପତ୍ର ଥିଲା ଆଉ ତାପରେ ଲାଇସେନ୍ସ ବାତିଲ ହେଇଯାଇଥିଲା, ମେଡିକାଲ ଲାଇସେନ୍ସ। ଏ ନେଇକି ଯେତେବେଳେ ଇଓଡବ୍ଲ୍ୟୁରେ ଅଭିଯୋଗ ହେଇଥିଲା, ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରିକି ଜନ୍ସେଲ ରାଜାଙ୍କୁ ଗିରଫ କରିଛି। ଗିରଫ କରି ତାଙ୍କୁ କଳାହାଣ୍ଡି ଅଣାଯାଇଛି ଆଉ କଳାହାଣ୍ଡି କୋର୍ଟରେ ତାଙ୍କୁ ଆଜି ହାଜର କରାଯିବ, ହାଜର କରାଯିବ ଆଉ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ଆଣିବ। ନିହାତି ଭାବରେ ଆପଣଙ୍କୁ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଥିଲା ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଜନ୍ସେଲ ରାଜାଙ୍କ ଗିରଫଦାରୀ ସମ୍ପର୍କିତ ଖବର। କଳାହାଣ୍ଡି ସର୍ଦ୍ଦାର ରାଜସ୍ ମେଡିକାଲ କଲେଜର ମୁଖ୍ୟ ଗିରଫ ହୋଇଛନ୍ତି ସେଲଭମ୍ ଶିକ୍ଷା, ତା ସହିତ ଦାତବ୍ୟ ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନ୍ସେଲ ରାଜା। ତାମିଲନାଡୁରୁ ଇଓଡବ୍ଲ୍ୟୁ ଇକୋନମିକ ଅଫେନ୍ସ ୱିଙ୍ଗ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ରେକ୍ ପରେ ସ୍ୱାଗତ। କେଉଁଠି ପ୍ରବଳ ବର୍ଷିଲା ତ ଆଉ କେଉଁଠି ଟୋପେ ନାହିଁ, ମୌସୁମୀର ଲୁଚକାଳିକୁ ନେଇ ଚିନ୍ତାରେ ଚାଷୀକୂଳ। ବଲାଙ୍ଗୀର, ନୂଆପଡ଼ା, ଦେବଗଡ଼, ନବରଙ୍ଗପୁର, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ। ଜମି ଫାଟି ଆଁ କରିଛି, ଶୁଖିଗଲାଣି ତଳି, ନିଦ ହଜିଯାଇଛି ମରୁଡ଼ି ଯୋଗୁଁ। ଚାଷୀ ମୁହଁରୁ ହସ ହଜାଇଛି ମୌସୁମୀ, କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଜମି ଫାଟି ଆଁ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ସ୍ଥିତି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ମୁରିବାହାଲ, ବେଲପଡ଼ା ଓ ଲୋଇସିଂହା ବ୍ଲକ। ଏହି ଅଞ୍ଚଳରେ ପ୍ରାୟ 23% କମ୍ ବୃଷ୍ଟିପାତ ହୋଇଛି, ତେଣୁ କେତେକ ଜମିରେ ତଳି ପୋଡ଼ି ନଷ୍ଟ ହେବାକୁ ବସିଥିବା ବେଳେ କିଛି ସ୍ଥାନରେ ଆଖପାଖ ଜଳାଶୟରୁ ପାଣି ମଡ଼ାଇ ଫସଲ ବଞ୍ଚାଇବାକୁ ଚାଷୀ ଉଦ୍ୟମ କରୁଛନ୍ତି। ଚେକ୍ଡ୍ୟାମ୍ ଥିବା ସତ୍ତ୍ୱେ ବିଭାଗୀୟ ଉଦାସୀନତା ଯୋଗୁଁ ବାରମ୍ବାର ଏଭଳି ପରିସ୍ଥିତି ହେଉଥିବା କହିଛନ୍ତି ଚାଷୀ ନେତା। ପାଣି ତ ନାହିଁ, ଆର୍ ଚାଷ କାଣ କର୍ମା, ଲେଟ୍ରେ ପାଣି ବର୍ଷା ହେଲା, ଧାନ ବି ପମ୍ପରେ ପୋଲା ବି ପକା ହଉଛେ, ସେଟା ବି ଏକବାରି ପୁଡ଼ବାର ଉପରକେ ଯାଉଛି, ଆର୍ ମାଲମାନଙ୍କୁ ତ ପାଣି ନାହିଁ, ଗାଏଦାମୁ ସରୁଛନ୍, କ'ଣ କରିବୁ ଆରୁ। ସ୍ଥିତି ଦେଖୁନ୍ ଆଜ୍ଞା, ଏକରେ ତ ଜୁଲାଇ ମାସରେ ଯାଇ ବର୍ଷା ହେଇଛେ, ଜୁଲାଇ ସେକେଣ୍ଡ ୱିକ୍ ଥାର୍ଡ଼ ୱିକ୍ରେ ଚାଷୀ ଏକ୍ଚୁଆଲି ଯେନ୍ ଯା ଚାଷଟା ଆରମ୍ଭ କରିବା କଥା, ଯେହେତୁ ଡେରିରେ ବର୍ଷା ହେଲା, ଚାଷୀଟା ମାନେ ଚାଷ୍ଟା ଆଗେଇ ନେଇ ହେବାର ତାର ମାନେ ପଲ୍ହା ପକାବାଟା ଡେରି ହେଇଛେ, ଏବଂ ଚାଷ୍ଟା ଏ ବର୍ଷ କାଣା ହେବା ଯେ ଅନିଶ୍ଚିତ ହେ। ସୁନ୍ଦରଗଡ଼ରେ ବି ସ୍ଥିତି ସଙ୍ଗୀନ, ବର୍ଷା ଅଭାବରୁ ବାଧାପ୍ରାପ୍ତ ହୋଇଛି ରୁଆ ପୋତା କାମ।
ଚାଷ ବେଳେ ବିଲରେ ଚରୁଛନ୍ତି ଗାଈ ଗୋରୁ। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି, ଲେଫ୍ରିପଡ଼ା, ସପ୍ଟେକା ଓ ବାଲିଶଙ୍କରା ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଅନୁଗୁଳ ଓ ନୂଆପଡ଼ା ଜିଲ୍ଲାରେ ବି ସ୍ଥିତି ପ୍ରାୟତଃ ସମାନ। କମ୍ ବୃଷ୍ଟିପାତ ଯୋଗୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ସିନାପାଲି ବ୍ଲକର ଅଧିକାଂଶ ଗାଁରେ ବେଉଷଣ ଆରମ୍ଭ ହୋଇପାରିନି, ତେଣୁ ଋଣ ଚିନ୍ତା ଏବେଠୁ ଚାଷୀଙ୍କ ନିଦ ହଜାଇଛି। ଧାନ ତାଷ କନ କିଛୁ ହେବାର ନାହିଁ, ସବୁ ମରିଯାଉଛେ, ସବୁ ଅଟା ହେଇଯାଉଛେ, ସବୁ ପ୍ୟାନ୍ ନେଇ କେନ୍ ନେଇ ସେ କାନାଡ଼ ବାଲେ ଖଣେ ହେଟା ହେଇଛେ ବୋଲି ସେମାନେ କେନାଡ଼ ଏବେ ଛାଣିଛେ ଯେ ସେମାନେ ବି ସେଟା ଆମର ଲୋକ ତ କେନାଡ଼ ବି ପ୍ୟାନି ସବୁ ଏମିତି ତ ସବୁ ପୋଡ଼ି ଯାଉଛେ। ବର୍ତ୍ତମାନ ଧାନ ଜମି ଚାଷ ବର୍ଷା ଟିକେ କମ୍ ଅଛି, ବା ପାଖାପାଖି 25% ଯେଉଁ ନର୍ମାଲ ରେନ୍ଫଲ୍ ଅଛି ତା'ର ଯେଉଁ କମ୍ ଅଛି 25%, ସେଥିପାଇଁ ଚାଷବାସ ସେମିତି କିଛି ଅସୁବିଧା ହେଇନାହିଁ। ଆମର ବର୍ତ୍ତମାନ ଦେଖିବାକୁ ଗଲେ କ୍ରପ୍ ଏଷ୍ଟିମେଟ୍ ଅନୁସାରେ ଧାନ ଆମେ ପାଖାପାଖି 21,000 ଧାନ ବୁଣା ଧାନ ଅରୁଆ ଧାନ ହେଇଗଲାଣି। ଏକାଡ଼ି 15 ଦିନ ହେଲା ବର୍ଷା ନିନ ଆମର ଏରିଆ ଥି ହେଲେ ଆମେ ସେ ଧାନପତ୍ର ଲାଲ ହେଇଗଲା ବେଳେ ଧାନ ତ ଆଉ ବର୍ଷା ନେଲେ ମରିଯିବା ଧାନ ହେଲେ ଆମେ ଲ୍ୟାମ୍ପରୁ ଆମେ 40,000-50,000 ଋଣ କରି ପକେଇଛୁ, ସାର ଧାନ ସବୁ ଆଣି ଆସିଛୁ, ସେ କେନ୍ ହିସାବରେ ଆମେ ଛୁଟମୁ। ରାଜ୍ୟର 19 ଜିଲ୍ଲାରେ ସ୍ୱାଭାବିକ ବର୍ଷାକୁ ନେଇ ଆଶ୍ୱସ୍ତ ଡେପୁଟି SRC, ହେଲେ ଯେଉଁଠି କମ୍ ବର୍ଷା ହୋଇଛି ସେ ଅଞ୍ଚଳରେ ମରୁଡ଼ି ଆଶଙ୍କାକୁ ନେଇ ଛାତିରେ ଛନକା, ତେଣୁ ଅସରାଏ ବର୍ଷା ଆଶାରେ ଆକାଶକୁ ଚାହିଁ ବସିଛି ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନ ମୋଲଣା, ନୂଆପଡ଼ାରୁ ବିଜୟ ସହିତ ଓ ସୁନ୍ଦରଗଡ଼ରୁ ସୁଜିତ ସା, News 18 ଓଡ଼ିଆ। ରାସ୍ତା ଆଣିଲା ଜୀବନ ଜୀବିକାରେ ପରିବର୍ତ୍ତନ, ସାମାଜିକ ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ହୋଇଛି ବିକାଶ। ଏ ବିକାଶକୁ ସମ୍ଭବ କରିପାରିଛି ପକ୍କା ରାସ୍ତା। ଉପକୃତ ହୋଇଛନ୍ତି ପ୍ରାୟ 15 ଖଣ୍ଡର ହଜାର ହଜାର ଗ୍ରାମବାସୀ। ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପେଣ୍ଡ୍ରାପଡ଼ା ଦେଇ ଯାଇଥିବା ରାସ୍ତାର କଥା। ଗାଁକୁ ନଥିଲା ପକ୍କା ରାସ୍ତା, ଲୋକେ ଦୈନିକ ଭୋଗୁଥିଲେ ସମସ୍ୟା। ରୋଗୀଙ୍କୁ ବୋହି ବୋହି ନେବାକୁ ପଡ଼ୁଥିଲା ଡାକ୍ତରଖାନା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଦୂର ହୋଇଛି ସମସ୍ୟା। ରାସ୍ତା ତିଆରି ହେବା ପରେ ଗଞ୍ଜାମ ଦିଗପହଣ୍ଡି ବ୍ଲକର ପେଣ୍ଡ୍ରାପଡ଼ା, କମଳାପୁର, ବୀରଲକ୍ଷ୍ମୀନାରାୟଣପୁର, କଲ୍ୟାଣପୁର ଭଳି 15 ଗାଁରେ ପହଞ୍ଚିଛି ବିକାଶ। ଉପକୃତ ହୋଇଛନ୍ତି 15 ଗାଁର ଗ୍ରାମବାସୀ। ଯାନବାହନ ଚଳାଚଳର ସୁବିଧା ସହିତ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରିଛି। ଗାଁକୁ ବର୍ତ୍ତମାନ ଆସିପାରୁଛି 108 ଓ 102 ଆମ୍ବୁଲାନ୍ସ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଛି ଖୁସିର ଲହରୀ। ପୂର୍ବରୁ ରାସ୍ତା କଦର୍ଯ୍ୟ ହୋଇକି ଅବସ୍ଥା ହୋଇକି ଥିଲା, ଗାଁକୁ ଯିବା ଆସିବା ଅସୁବିଧା ହେଉଥିଲା, ଯାନବାହନ ଯିବାର ଅସୁବିଧା ହେଉଥିଲା। ଗୁହାଳପୁର ତୁଟା ଟୁ କାଶ ବିଶ୍ୱନାଥ PWD ରୋଡ଼ ସୁନ୍ଦର ସୁବିଧା ଭାବେ ହୋଇଛି। 5 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିଥିଲା, କିନ୍ତୁ ଏବେ ସରକାରଙ୍କ ସୁବିଧା ଯୋଗୁଁ ଆମେ ବିଦ୍ୟାଳୟକୁ ଅତି ଶୀଘ୍ର ପହଞ୍ଚି ପାରୁଛୁ। ବିଦ୍ୟାଳୟରେ ଦିଦିମାନେ ଆମକୁ ଯେଉଁ ପାନିସମେଣ୍ଟ ଦେଉଥିଲେ ତା ଦେହରୁ ଆମେ ରକ୍ଷା ପାଇପାରୁଛୁ। 15 ଖଣ୍ଡ ଗାଁର ପ୍ରାୟ ସମସ୍ତ ପରିବାର ଚାଷ ଉପରେ ନିର୍ଭର କରୁଛନ୍ତି। ଏବେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସହଜରେ ବଜାରରେ ପହଞ୍ଚି ପାରୁଛି, ଗ୍ରାମବାସୀଙ୍କ ଅର୍ଥନୈତିକ ସାମାଜିକ ପ୍ରଗତି ସାଧିତ ହୋଇଛି। ପୂର୍ବରୁ ମାଟି ରାସ୍ତା ଥିବା ଯୋଗୁଁ ବର୍ଷା ଦିନେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁବାର ଦାବି ପରେ ଶେଷରେ ପୂର୍ତ୍ତ ବିଭାଗ ପକ୍ଷରୁ 4,22,00,000 ବ୍ୟୟରେ ପକ୍କା ରାସ୍ତା ନିର୍ମାଣ କରାଯାଇଛି, ଦୂର ହୋଇଛି ସମସ୍ତ ସମସ୍ୟା। ପୂର୍ବରୁ ତ କାଚା ରାସ୍ତା ଥିଲା, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ଲୋକମାନଙ୍କର ବହୁତ। ଏବେ ରୋଡ଼ ପଡ଼ିଆ ଯୋଗୁଁରୁ ବହୁତ ସୁବିଧା ହେଉଛି, ସବୁ ମେଡ଼ିକାଲ ଯିବା, ଚାଷବାସ ପାଇଁ ସାମାନପତ୍ର ଆଣିବା, ନୋପା ଆଣିବା ସବୁରେ ସୁବିଧା ହେଉଛି, ଗାଡ଼ି ଯିବା ଆସିବା ସବୁ ସୁବିଧା ହେଉଛି। ଅତି ସର୍ଟକଟ୍ରେ ଏ ରାସ୍ତାଟି ବାହାରିଲା, ଯେଉଁଦ୍ୱାରା କି ଲୋକମାନେ ସୁବିଧା ଅନୁଭବ କରୁଛନ୍ତି, ପାଖାପାଖି 10-15 ଖଣ୍ଡ ଗ୍ରାମ ଉପକୃତ ହେଉଛନ୍ତି। ଅଞ୍ଚଳରେ ଥିବା ପ୍ରସିଦ୍ଧ ଉଜ୍ଜଳେଶ୍ୱର ମନ୍ଦିରକୁ ବି ଏବେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ବୀରଲକ୍ଷ୍ମୀନାରାୟଣପୁରରୁ କୈଳାସ ବେହେରା, News 18 ଓଡ଼ିଆ।
ନିମାପଡ଼ା ବାରବାଟୀ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 32ଟି ପଞ୍ଚାୟତର 455 ପ୍ରକଳ୍ପ ପାଇଁ 6,57,50,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସମୟସୀମା ମଧ୍ୟରେ ଉକ୍ତ ପ୍ରକଳ୍ପଗୁଡ଼ିକର କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ନିମାପଡ଼ା ବିଧାୟକଙ୍କ ସହିତ ବ୍ଲକର ସମସ୍ତ ଜନପ୍ରତିନିଧି ଯୋଗ ଦେଇଥିଲେ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 455 ପ୍ରକଳ୍ପକୁ 6,57,50,000 ଟଙ୍କା ଆଜି ଅନୁଦାନ ପ୍ରଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନିମାପଡ଼ାବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆମର ନିମାପଡ଼ା ବ୍ଲକର 31ଟା ପଞ୍ଚାୟତରେ 455 ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାର ହାରାହାରି ମୂଲ୍ୟ ହେଉଛି ପ୍ରାୟ 6,57,50,000 ଟଙ୍କା। ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଦାବି ନେଇ ଭୁବନେଶ୍ୱରକୁ ପଦଯାତ୍ରା ଆରମ୍ଭ କରିଥିବା ମୁକ୍ତିକାନ୍ତ ବିଶ୍ୱାଳ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ଜୁଲାଇ 31ରୁ ରାଉରକେଲାରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସେ। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ବିଧାୟକ ଯୋଗେଶ ସିଂଙ୍କ ସମେତ ସୁନ୍ଦରଗଡ଼ ବାସିନ୍ଦା ମୁକ୍ତିକାନ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଦୁଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହି ସମସ୍ୟା ଉପରେ ଆଲୋଚନା କରିବେ ବୋଲି ସେ କହିଛନ୍ତି। ରାଉରକେଲା ପାଇଁ, ଜିଲ୍ଲା ପାଇଁ ଆମେ ତାଙ୍କ ସାଙ୍ଗରେ ଅଛୁଁ, ଆଉ ରାଜ୍ୟ ସରକାରକୁ ବି ଆମେ ଅନୁରୋଧ କରୁଛୁଁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ, ମୁକ୍ତିକାନ୍ତ ଭାଇଙ୍କ ସାଙ୍ଗରେ ସାକ୍ଷାତ କରନ୍ତୁ, ଆଉ ସେ ସମସ୍ୟା ଯେତେ ହଉ ସମାଧାନ କରାଯାଉ। ଆଶା ତ ଅଛି, ଯଦି ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ୟା ଉପରେ ତାଙ୍କୁ ଚିନ୍ତିତ ଥିବେ, ସେ ନିଶ୍ଚୟ ଭେଟ କରିବେ ମୋ ସହିତ, ଆଉ ଆମ ସମସ୍ୟାର ସମାଧାନ ବି କରିବେ। ଦାବି ତ ଏଇ ଦୁଇଟା କି ଯଦି କେନ୍ଦ୍ର ସରକାର ନ କରୁଛନ୍ତି, ତାହେଲେ ଆପଣ ରାଜ୍ୟ ସରକାରଙ୍କୁ ବି ଦାୟିତ୍ୱ ଅଛି ସେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ। ଭଦ୍ରକ ଧାମରା କାଲିନାଳି ଘାଟିରୁ 10 କେଜି ହରିଣ ମାଂସ ଜବତ। ଏଥିସହିତ ହରିଣ ଶିକାର ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଚାନ୍ଦବାଲି କାଳି ଭଞ୍ଜଡ଼ିଆ ଜଙ୍ଗଲରୁ ହରିଣ ଶିକାର କରି କାଲିନାଳି ଘାଟ ପାଖରେ କରାଯାଉଥିଲା। ଧାମରା ବନଖଣ୍ଡ ଅଧିକାରୀ ଖବର ପାଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 10 କେଜି ହରିଣ ମାଂସକୁ ଜବତ କରିଛି। ମାଂସକୁ ବିଏସ୍ଙ୍କ ଦ୍ୱାରା ପରୀକ୍ଷା କରାଯିବା ପରେ ଏହା ହରିଣ ମାଂସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସୁରଜିତ ଖଣ୍ଡା କେନ୍ଦ୍ରାପଡ଼ା ତାଳଛୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ 2 ଜଣ ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି। ହରିଣ ମାଂସ ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ଜବତ ହୋଇଛି, ଏଇଟା କାଳିନାଳି ଘାଟ ପାଖରେ ଜବତ ହୋଇଛି। ଆଉ ଏଠାରୁ ଆମେ ସୂଚନା ପାଇ ଆମେ ବହୁତ ଦିନ ହେଲାଣି ଜଗିଥିଲୁ, ଆଉ ଏମିତିଆ କେସ୍ ଧରାପଡ଼ିଛି। କାଲି ରାତି ପ୍ରାୟ 8:30ରୁ 9:00 ପରେ ଧରାପଡ଼ିଛି, 10:00 ପାଖାପାଖି କହିବାକୁ ଗଲେ ଧରାପଡ଼ିଛି। ଆଉ ପ୍ରାୟ 10 କେଜିର ମାଂସ, ସ୍ପଟେଡ଼୍ ଡିଅର୍ ମାଂସ ଆସିଛି ବୋଲି ଆମେ ସନ୍ଦେହ କରୁଛୁ, ଆଉ ଏଇଟା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠା ହେବ ଫର୍ ଆନାଲିସିସ୍। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।